ମୋ ଘର ହେଉଛି ଭଦ୍ରକ। ମୁଁ ପ୍ରଥମେ ଯେତେବେଳେ ମୋର ଗ୍ରାଜୁଏସନ୍ ବିଟେକ୍ କମ୍ପ୍ଲିଟ୍ କଲି ସେତେବେଳେ ମୁଁ ଜେନେରାଲ ଲାଇନ୍କୁ ଆସିବା ପାଇଁ ଚେଷ୍ଟା କଲି। ବ୍ୟାଙ୍କିଂ SSC ରେଲୱେ ଉପରେ ଫୋକସ୍ କଲି। ଆଉ ଘରେ ସେତେବେଳେ ଯେତେବେଳେ ଥିଲି ମୁଁ RS ଅଗ୍ରୱାଲର ବହି ଆଣିକି ପଢ଼ୁଥିଲି ସେତେବେଳେ ଯେ ମୋତେ ପଢ଼ିବା ପାଇଁ ବହୁତ ଅସୁବିଧା ହେଲା। ମୁଁ ଜାଣିପାରିଲିନି କନସେପ୍ଟ କ'ଣ ଆଉ କେଉଁଠୁ ଫାର୍ଷ୍ଟ ଷ୍ଟାର୍ଟ କରିବି। ସେତେବେଳେ ମୁଁ ଘରେ ଥାଏ, ମୋର ସାଙ୍ଗ ଦୁଇ ଜଣ ଥିଲେ, ସେମାନେ ଭୁବନେଶ୍ୱରରେ ବାନିକରେ ଆସି କୋଚିଂ ନେଉଥାନ୍ତି। ମୁଁ ତାଙ୍କୁ ପଚାରିଲି, ଜଣେ CRP ରହୁଥାଏ ଆଉ ଜଣେ ଆଚାର୍ଯ୍ୟ ଭାଇରେ ରହୁଥାଏ। ସେମାନେ ମୋତେ କହିଲେ କି ବାନିକରେ ଜଏନ୍ କର, ଏଠି ହେଉଛି ପଢ଼ାପଢ଼ି ବହୁତ ଭଲ। ଆଉ ମୁଁ ତାଙ୍କ କଥାରେ ଆସିଲି, ବାନିକରେ 3ଟା ଡେମୋ କ୍ଲାସ୍ କଲି। ଡେମୋ କ୍ଲାସ୍ରେ ସାର୍ଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ଲାଗିଲା। ତାପରେ ସାର୍ଙ୍କ ପଢ଼ାପଢ଼ିରେ ମୁଁ ସାଟିସ୍ଫାକ୍ସନ୍ ଅନୁଭବ କଲି। ତାପରେ ବାନିକରେ ଆଡ଼ମିସନ୍ ନେଲି। ଆଉ ଏଠି ବାନିକରେ ଆସିଲା ପରେ ମୋର ପାଠପଢ଼ାର ମାନେ ଟାଇମ୍ ଟେବୁଲ୍ଟା ବହୁତ ଠିକ୍ ରହିଲା। ଆଉ ମୁଁ ଜାଣିପାରିଲି ଯେ ମୋତେ କ'ଣ ପଢ଼ିବାକୁ ହବ ଆଉ କମ୍ପ୍ଲିଟ୍ ସିଲାବସ୍ଟାକୁ ମୁଁ ଜାଣିବାକୁ ପାଇଲି। ଆଉ ତାପରେ ମୋତେ ସାର୍ଙ୍କୁ ଯାହା ବି ଡାଉଟ୍ ହୁଏ ମୋର, ମୁଁ ସାର୍ଙ୍କୁ ସେଇଟା ବି ଫ୍ରିଲି ୱିଦାଉଟ୍ ଫିଅର୍ରେ ମୁଁ ପଚାରିପାରେ। ସାର୍ ଆମକୁ ସେଇଟା ବହୁତ ସହଜ ଭାବରେ ବୁଝେଇ ଦିଅନ୍ତି। ଏଠି ବି ସେମିତି କିଛି ନାହିଁ, ନର୍ଭସ୍ ଲାଗିବ ସାର୍ଙ୍କୁ ଆମେ କୌଣସି କଥା ପଚାରିପାରିବା ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ କି କଲେଜରେ କିଛି ଜିନିଷ ହେଲେ ଆମକୁ ସାର୍ମାନେ ଇନସଲ୍ଟ କରିଦିଅନ୍ତି, ସେମିତି ନାହିଁ। ସାର୍ ବହୁତ ଆମ ସହିତ ଫ୍ରେଣ୍ଡଲି ଫ୍ରିଲି ଆମକୁ ସବୁ କନସେପ୍ଟ କ୍ଲିଅର୍ କଲେ। ଆଉ ବର୍ତ୍ତମାନ ତ ମୋର 6 ମାସ ହେଇଗଲାଣି ମୁଁ ବାନିକ ଜଏନ୍ କରିବାରେ, ସେଥିରେ ମୋତେ କୌଣସି ଅସୁବିଧା ଲାଗୁନି। ମୋର ପଢ଼ାପଢ଼ିରେ ମୁଁ ନିଜକୁ ଇମ୍ପ୍ରୁଭ୍ ଅନୁଭବ କରିପାରୁଛି। ଆଉ ବାନିକରେ ସେମିତି କିଛି ନାହିଁ ଯେ ଆମ ଗରମ ଲାଗିବ, ଭୁବନେଶ୍ୱର ଯେହେତୁ ଗରମ ବହୁତ ରହୁଛି ବାନିକରେ ସେମିତି ଗରମ ବି ଲାଗୁନି। AC କ୍ଲାସରୁମ୍ ଏନ୍ଭାରମେଣ୍ଟାଲ ବହୁତ ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ସିଷ୍ଟମ୍ ଅଛି। ଆଉ ଲାଇବ୍ରେରୀ 7ଟାରୁ 9ଟା ଆପଣମାନେ ଆସିକି AC ରୁମ୍ରେ ବସିକି ପଢ଼ାପଢ଼ି କରିପାରିବେ। ବି କରୁଛନ୍ତି ସାର୍, ପ୍ରଥମେ ଆମକୁ ମୋଟିଭ୍ କରୁଛନ୍ତି କେମିତି ଆମର ଏମ୍କୁ ଆମ ଟାର୍ଗେଟ୍ ଗୋଲ୍କୁ ଫୋକସ୍ କରିପାରିବା, ସେସବୁ ଆମକୁ କହୁଛନ୍ତି। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଗ୍ରାଜୁଏସନ୍ ସରିଲା ପରେ ବ୍ୟାଙ୍କିଂ ଲାଗି ଦେଖୁଥିଲି, ବ୍ୟାଙ୍କିଂ ପ୍ରିପାରେସନ୍ ଲାଗି, ତ ଯାଇଥିଲି KYC ର ଅପଡ଼େଟ୍ ଲାଗି ବ୍ୟାଙ୍କର ବ୍ରାଞ୍ଚରେ। ତ ସେଠି ଯେ ଆକାଉଣ୍ଟାଣ୍ଟ ଅଛନ୍ ସେ କହିଲେ କି ତାଙ୍କେ ପଚାରିଲି କେନ କରିଛନ୍ ବୋଲିକିନା, ତ କହିଲେ କି ସେ ବାଣିକରେ କରିଥିଲେ। ତ ମୁଇଁ ବି ଭାବିଲି ଇନ କରିବି ବୋଲିକିନା। ତାପରେ ଯେନ୍ତାକି ଗ୍ରାଜୁଏସନ୍ ସରିଲା ପରେ ଲକଡାଉନ୍ ଥିଲା, ଲକଡାଉନ୍ ଯେନ୍ତା ଓପନ୍ ହେଲା ବାଣିକେ ଜଏନ୍ କଲି September 2 ଆଡ଼େ। ତାପରେ ଇନ ସବୁ ମେଟେରିଆଲ୍ ମାନେ ଦିଆହେସି, ବୁକ୍ ସବୁ ଆଭେଲେବଲ୍ ଦିଆହେଲା, ଆଉ ସବୁ ଲାଇବ୍ରେରୀ ବି ଆଭେଲେବଲ୍ ଦିଆହେଇଛେ ସକାଳୁ 7ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆଉ ସବୁ ସାର୍ ମାନେ ବି କୋଅପରେଟିଭ୍ ଅଛନ୍, ସାର୍ ବହୁତ ଗାଇଡ଼ କରସନ୍, ମୋଟିଭେସନାଲ୍ ସ୍ପିଚ୍ ମାନେ ବି ଦେସନ୍, ମୋଟିଭେଟ୍ କରସନ୍ ଷ୍ଟୁଡେଣ୍ଟ ମାନଙ୍କୁ। ସବୁ ମେଟେରିଆଲ୍ ମାନେ ଡେଲି ଅପଡ଼େଟ୍ ଦିଆହେସି, ଡେଲିର କ୍ୱିଜ୍ ଡେଲିର ବ୍ୟାଙ୍କିଂ କ୍ୱିଜ୍ ମାନେ ଦିଆହେସି, କରେଣ୍ଟ ଆଫେୟାର୍ସର ବି ଦିଆହେସି, ବୁକ୍ ସବୁର ବୁକ୍ ମାନେ ଆଭେଲେବଲ୍ ଦିଆହେଇଛି ଆମକେ, ସବୁ ଆପ୍ଟିଟ୍ୟୁଡ଼୍ ରେଜନିଂ ଇଂଲିଶ କମ୍ପ୍ୟୁଟର ସବୁର ଦିଆହେଇଛି। ତାର ଏକ୍ସଟ୍ରା ମେଟେରିଆଲ୍ ଯେତେ IBPS କ୍ଲର୍କର IBPS PO ର ସବୁର ଯେନ୍ ସେଟ୍ ମାନେ ଅଛି ସବୁ ଆମକେ ବୁକ୍ ହିସାବରେ ପ୍ରୋଭାଇଡ଼୍ କରାହେଇଛି। ଯଦି ବୁଝିନେଲେ ସାର୍ମାନଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଭେଲେବଲ୍ ଅଛି, ସକାଳୁ ଥରେ ସକାଳୁ 2 ଘଣ୍ଟା ହେସି, ସନ୍ଧ୍ୟାବେଳେ ବି 2 ଘଣ୍ଟା ଡାଉଟ୍ କ୍ଲିୟରିଂ କ୍ଲାସ୍ କରାହେସି। मेरा नाम सोनाली पटनायक है, मैं खरिया रोड नवापाड़ा डिस्ट्रिक्ट खरिया रोड से हूँ। और मेरे को यहाँ दीदी वो मतलब दीदी जो थे वो यहाँ कोचिंग करते थे बैंकिंग का, तो जैसे दीदी बोले तो वैसे अच्छे से मतलब पढ़ाते हैं, अच्छे से कोऑपरेट भी करते हैं, सर लोग भी बहुत अच्छे हैं। कुछ डाउट रहने से भी सुबह भी क्लास होता है और शाम को भी क्लास होता है। और यहाँ लाइब्रेरी भी अवेलेबल है, लाइब्रेरी AC भी है, वहाँ क्लासरूम में भी है। और यहाँ का एक्चुअली भुवनेश्वर का टेम्परेचर बहुत ज़्यादा है, तो यहाँ एक्चुअली में AC ज्वाइन करना सबसे बेस्ट है यहाँ पे, और अच्छा पढ़ाते भी हैं, तो मेरा सजेशन है कि यहाँ आके ज्वाइन भी करना चाहिए।